ତାଙ୍କ ନିର୍ବାଚନର ଗୋଟେ ସାନ ଝିଅକୁ 20 ବର୍ଷ ସାନ ତାଙ୍କଟା 20 ବର୍ଷ ସାନ ମତେ ସେ ଝିଅ ବି ଦିଦି ବାହାଘର କରିଥିଲେ ସେ ଝିଅ ବି ସେକେଣ୍ଡ ବାହାଘରଟା ଆଉ ତାହେଲେ କେତେ ସେକେଣ୍ଡ ଯୋଗାଯୋଗୀ ହେଉଛନ୍ତି ତା ଭିତରେ ଇଏ ହେଇଗଲେ କ'ଣ ଯେ ଗୋଟେ ଆଇଏସ୍ ସେ ଆଇଏସ୍ ତା ପତ୍ନୀ ତାକୁ ଛାଡ଼ି ପଳେଇଲା ଏ ଆଇଏସ୍ ତା ପତ୍ନୀ ଛାଡ଼ି ଯାଇ ଫେରେ ଗୁଡ଼ିଆ ଗୁଡ଼ି ହେଇଗଲେଣି ବଲାଙ୍ଗୀର ଆଉ ସମ୍ବଲପୁର ଫେରେ ଗୁଡ଼ିଆ ଗୁଡ଼ି ହେଇଗଲେଣି ଏ ଗୁଡ଼ିଆ ଗୁଡ଼ି ଏଗୁଡ଼ାକ ସବୁ କାଉଣ୍ଟର ନୁହଁ କିଛି ନୁହଁ ଛାଡ଼ ମନ ଯଦି ଚାହିଁଲା ବାନ୍ଧିଲା ଦିବସୀୟ ମନ ଚାହିଁଲାଣି ଯେ ମୋ ପୁଅଠୁ ଆହୁରି କମ୍ ବୟସର ଝିଅ ମୁଁ ଚଏସ୍ କରୁଛି ଆଉ ସେ ଝିଅ ମଧ୍ୟ ଚଏସ୍ ଝିଅ ରାଜି ନହେଲେ କ'ଣ ଏକୁଟିଆ ଜବରଦସ୍ତି ବାହା ହେଇଯିବ ସେଇ ମାସ ଶେଷରେ ଶିବ ମନ୍ଦିରରେ ବାହାଘର ହେବନି ଆଉ ଯାହା ହଉ ହେଇଯାଉ ଏଇଟା ହାଁ ହାଁ ବୁଲୁଥିଲା ଚାରିଆଡ଼େ ଦୁର୍ନା ବହୁଥିଲା ହେଲେ ଗୋଟା ଆଡ଼େ ରହିଯାଉ ମମିତା ମେହର ଘଟଣା ସେ ବଦନାମ ହେଲା ପରେ ମମିତା ମେହର